ବୁଢ଼ା ହଉ କି ବୁଢ଼ୀ ହଉ, ପିଲା ହଉ କି ଟୁକେଲ, ଆମର୍ ସମ୍ବଲପୁରିଆମାନଙ୍କର ସମସ୍ତଙ୍କର ପସନ୍ଦ ଚାଉଲ ବିରିର ଚକେଲ। ଆଘୁ ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ପାହାନ୍ତିଆ ସକାଲନୁ ଖପରା ଘରର କଣା ବାଟୁ ଚକେଲର ମହକଟା ବାସୁଥିଲା। ହେଲେ ଏଛ୍ନି ଆଉ ସେ ମହକ କାହୁଁ ପାଏବ? ସବକୁ ତ ଇ ସିରମେଟ ଘରର ନିଶାଟା ଖାଏଲା। ଛାଡ଼, କାଁ କରମା, ସମିଆର ରଙ୍ଗେ ସଭେ ତ ରଙ୍ଗେଇ ହେଇଯିମା। ମତେ ତ ଗରମ ଗରମ ଲାଲ ଚାହା ସାଙ୍ଗେ ଚକେଲ ଖାଇବାରକେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଚକେଲ କାହାର ସାଙ୍ଗେ ଭଲ ଲାଗ୍ସି କମେଣ୍ଟ କରି ନିଶ୍ଚୟ ଜଣାବେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାରକେ ନାଇଁ ଭୁଲବେ। ବାଏ ବାଏ।